2020 ମସିହାର ଶୁଭେଚ୍ଛା ଜଣାଉଛି। ଆଶା କରୁଛି ସେମାନେ ଭଲ କାମ କରିବେ। ଏଥିସହିତ ଶିକ୍ଷା ବିଭାଗ ତରଫରୁ ସିମୁଳିଆର ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ ମାନଙ୍କୁ ମୋର ଶୁଭେଚ୍ଛା ଜଣାଉଛି। ଜଗନ୍ନାଥଙ୍କ କୃପାରୁ ଏ ବର୍ଷଟି ବହୁତ ଭଲରେ ରହୁ ଏବଂ ଶିକ୍ଷାର ମାନ, ଶିକ୍ଷାର ବିଦ୍ୟାର୍ଥୀମାନଙ୍କର ପାଠପଢ଼ାରେ ବହୁତ ଉନ୍ନତି ହେଉ ଏବଂ ସେମାନେ ବହୁତ ଉତ୍କର୍ଷତା ଲାଭ କରନ୍ତୁ। ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା।